ଗଜପତି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମୋହନା ବ୍ଲକର ଚନ୍ଦ୍ରଗିରି ଗ୍ରାମର ସମୀର ପ୍ରଧାନୀ ବର୍ତ୍ତମାନ ଜଣେ ଚର୍ଚ୍ଚିତ ଚେହେରା। କାହିଁକି ନା ସିଏ ଭାରତବର୍ଷର ସୈନିକମାନଙ୍କ ସୁରକ୍ଷା କବଚ ପାଇଁ ବିଭିନ୍ନ ପ୍ରକାର ସେନ୍ସର ମଡ଼େଲ ତିଆରି କରିଥିବା ବେଳେ ପୁଲିସ ପ୍ରଶାସନର ସହଯୋଗ ହେବା ପାଇଁ ସେ ବିଭିନ୍ନ ପ୍ରକାର ସେନ୍ସର ମଧ୍ୟ ତିଆରି କରିଛନ୍ତି। ତେବେ ଆମ ସହିତ ଅଛନ୍ତି ସେହି ସମୀର ପ୍ରଧାନୀ, ଯିଏକି ଏଭଳିଆ ଯେଉଁ କାରୁକାର୍ଯ୍ୟ ପୂର୍ଣ୍ଣ ଏ ଯେଉଁ ବୈଦ୍ୟୁତିକ ଉପକରଣ ତିଆରି କରିଛନ୍ତି, ଯାହାକି ଆପଣ ଦେଖିପାରୁଥିବେ ଯେ ଭାରତୀୟ ସେନା ବଳ ସୁରକ୍ଷା ବଳରେ ଯଦି କୌଣସି ପ୍ରକାର ଆତଙ୍କବାଦୀ ଆକ୍ରମଣ ହୁଏ ତାହେଲେ ସେଠାରେ କିଭଳି ଭାବେ ସାଇରନ୍ ବାଜିବ ଏବଂ ତାହାକୁ ନେଇକି ସେ ଯେଉଁ ଡେମୋ ଦେଖାଇଛନ୍ତି ଏବଂ ଆପଣ ଦେଖିପାରୁଥିବେ ଯେ ସିଏ କିଭଳି ଭାବେ କିଛି ଇଞ୍ଜେକ୍ସନ୍ ସାଲାଇନ୍ ପାଇପ୍ ଏବଂ କିଛି ପୁରୁଣା ମୋବାଇଲ୍ କିଛି ପୁରୁଣା ବିଦ୍ୟୁତ ସାମଗ୍ରୀରେ ସେ ବିଭିନ୍ନ ପ୍ରକାର ଜିନିଷ ତିଆରି କରିଛନ୍ତି ଏବଂ ତାଙ୍କର କ'ଣ ଉଦ୍ଦେଶ୍ୟ ରହିଛି ଏବଂ ତାଙ୍କୁ ଏଭଳିଆ ପ୍ରୋତ୍ସାହନ କିଭଳି ମିଳିଲା ଏବଂ କିଏ ଦେଲା, କାହା ପ୍ରେରଣାରେ ସିଏ ଆଜି ଏତେ ବଡ଼ ଜିନିଷ କରିପାରିଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯେ ସମୀର ବାବୁ, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଆପଣ ଏତେ ସୁନ୍ଦର ଯେଉଁ ପ୍ରୋଜେକ୍ଟ ତିଆରି କରିଛନ୍ତି, ଆପଣଙ୍କୁ ଏ ପ୍ରେରଣା କେଉଁଠୁ ଆସିଲା ଏବଂ କେଉଁ ଉଦ୍ଦେଶ୍ୟ ନେଇକି ଆପଣ ଏସବୁ ବ୍ୟବହାର କରିଛନ୍ତି, କ'ଣ କ'ଣ କରିଛନ୍ତି ଏବଂ କେତେ ଟଙ୍କା ଆପଣଙ୍କର ଏଥିରେ ବ୍ୟବହାର ହେଇଛି? ମୁଁ କଲେଜର କ୍ଲାସ୍ ସରେଇକି ଆସୁଥିଲି, ଗୋଟେ ଦୋକାନରେ ଚାଉମିନ୍ ଖାଉଥିଲି, ମାନେ ସେଠି ଗୋଟେ ନ୍ୟୁଜ୍ରେ ଦେଖିଲେ ଯେ ଇଣ୍ଡିଆନ୍ ଆର୍ମି ମାନେ 2-3 ଜଣ ଶହୀଦ ହେଇଯାଇଛନ୍ତି। ହେଲେ ସେଇଠୁ ମୋ ମନର ଗୋଟେ ଭାବନା ଆସିଲା, ମାନେ କ'ଣ କରିବା ଦ୍ୱାରା ଯାହାକି ଇଣ୍ଡିଆନ୍ ଆର୍ମି ନେକ୍ସଟ ଟାଇମ୍ ଶହୀଦ ହେବେନି, ମାନେ ଆଲର୍ଟ ହେଇଯିବ ଜାଲୁ ମଧ୍ୟ। ହେଲେ ସେଥିପାଇଁ ମୁଁ ଭାବିଲି ଗୋଟେ ପ୍ରୋଜେକ୍ଟ ଇନ୍ ବନ ମାଇଣ୍ଡରେ ଗୋଟେ ଗୋଟେ ଭାବନା ଆସିଲା, ମାନେ ବର୍ଡ଼ର ଭିତରକୁ 20 ମିଟର ରେଞ୍ଜ ଭିତରକୁ ଆସିବ ସାରେନ୍ ବାଜିବ, ୱିଥଆଉଟ୍ 10 ମିଟର ରେଞ୍ଜ ପାଖାପାଖି ଆସିବ ସେନ୍ସଲେସ୍ ହେଇଯିବ। ସେ ବିଷୟରେ ଗୋଟେ ପ୍ରୋଜେକ୍ଟ ବନେଇଛି ମୁଁ, ଯେଉଁଟା ମାଟି ତଳୁ ଆସିଲେ ବି ଜଣାପଡ଼ିବ, ମାନେ ଇଣ୍ଡିଆନ୍ ଆର୍ମି ଜାଣିପାରିବେ ଯେ କେଉଁଠୁ ଆସୁଛି ଦୁଶ୍ମନ। ତ ଆଉ କ'ଣ କ'ଣ ପ୍ରୋଜେକ୍ଟ ବନେଇଛନ୍ତି, ଯାହାକି ଆପଣଙ୍କ ପାଖରୁ କିଛି ସମୟ ତଳେ ଶୁଣୁଥିଲି ଯେ ଆପଣ ପାଖାପାଖି 300 ପ୍ରକାରର ଯାହାକି ସେନ୍ସର ତିଆରି କରିବା ପାଇଁ ଯାଉଛନ୍ତି, ତ ସେଥିମଧ୍ୟରେ ବର୍ତ୍ତମାନ ଆପଣ କେତୋଟି ଜିନିଷ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରି ରଖିଛନ୍ତି ଯାହାକି ବର୍ତ୍ତମାନ ଡେମୋ ହିସାବରେ ଦେଖୁଥିଲେ? ସମ୍ପୂର୍ଣ୍ଣ ଭାବରେ ମ୍ୟାକ୍ସିମମ୍ 6-7 ପ୍ରୋଜେକ୍ଟ ଅଛି, ଆଉ ବର୍ତ୍ତମାନ କାମ ତ ପ୍ରୋସେସିଂ ଚାଲିଛି, 90-80% ସବୁ ସରିଛି, ଯେଉଁଟା ସେଇଟା ଅତି ଶୀଘ୍ର ଆସିବ ପ୍ରୋଜେକ୍ଟ ଯାକ। ତ ପୁଲିସ ପ୍ରଶାସନଙ୍କ ସହାୟତା ହେଲା ଭଳି ଯେ ଜିନିଷ କରିଛନ୍ତି ସେଇଟା କିଭଳି କାର୍ଯ୍ୟରେ ଲାଗିବ? ପୁଲିସ ପ୍ରଶାସନ ଯେଉଁଟା ବନେଇଛି ସେ ପ୍ରୋଜେକ୍ଟଟା, ଯେଉଁଟାକି ପୁଲିସ ମାନେ ଜଣକୁ ମାରିକି ପଳେଇଲା, ମାନେ ସିଭିଲ ଲୋକ ଗୋଟେ କାରଣ ଡେଡ଼ ବଡ଼ି ବୋଲେ କିଏ ମାରିଛି କ'ଣ ପୁଲିସ ଖୋଜିଲା, ଯାହା ମୋତେ ଲେଟ୍ ହେଉଛି, ହେଲେ 3-6 ମାସ ଲାଗିଯାଉଛି ପୁଲିସ ଖୋଜିବାକୁ। ହେଲେ ସେଇଟା କ'ଣ ହେବ, ଗୋଟେ ଯେଉଁ ଡେଡ଼ ବଡ଼ିଟା ଥିବ 24 ଘଣ୍ଟା ଭିତରେ ଆମକୁ ଆଣିଦେବ ବୋଲେ ଆମେ ହେଲମେଟ୍ଟା ପିନ୍ଧିବୁ, ହେଲମେଟ୍ ପିନ୍ଧି ଆଖି ସ୍କାନ୍ ହେବ, ତା ଭିତରେ ଜଣାପଡ଼ିଯିବ 5 ମିନିଟ୍ ଭିତରେ କିଏ ମାରିଛି କ'ଣ ସବୁ କଟବାର ବୋଲି। ତ ଆପଣ ଯେଉଁ କିଛି ସମୟ ତଳେ ଆଉ ଗୋଟେ ଡେମୋ ଦେଖାଉଥିଲେ ଯେ ବମ୍ ଡିଫ୍ୟୁଜ୍ ହେଇଯାଉଛି, ସେଇଟା କେମିତି ବ୍ୟବହାର କରାଯାଏ ଆଉ କିଭଳି ଭାବେ ବ୍ୟବହାର କରାଯାଏ, କେମିତି ଜଣାପଡ଼େ ତା'ର? ସେଇଟା ସ୍ପେଶାଲ ଇଣ୍ଡିଆନ୍ ଆର୍ମି ପାଇଁ ବନାହେଇଛି, ସେଇଟା ଇଣ୍ଡିଆନ୍ ଆର୍ମି ଅପରେସନ୍ ଯାଉଛନ୍ତି, ପାକିସ୍ତାନ ସର୍ଜିକାଲ୍ ଷ୍ଟ୍ରାଇକ୍ ଯେଉଁ ହେଇଥିଲା, ମାନେ ପାକିସ୍ତାନ ଭିତରେ ପଶିକି ଫାୟାରିଂ କରିକି ଆସିବେ, ସେ ମୋମେଣ୍ଟ କ'ଣ ହେଉଛି ପାକିସ୍ତାନ ବାଲା ବମ୍ ଲଗେଇଥାନ୍ତି ମାଟି ତଳେ ଗ୍ରାନେଡ଼୍ ଯାର, ହେଲେ ସେଇଟା ଇଣ୍ଡିଆନ୍ ଆର୍ମି ପାଦ ରଖିଦେଉଛି, ହେଲେ ସେଇଟା କ'ଣ ହେଉଛି ବ୍ଲାଷ୍ଟ ହେଇଯାଉଛି ପାଦ ଟେକିଲେ, ହେଲେ ସେଇଟା କ'ଣ ଇଣ୍ଡିଆନ୍ ଆର୍ମି ପାଖରେ ଗୋଟେ ରିମୋଟ୍ ଥିବ, ସେ ରିମୋଟ୍ଟା ପ୍ରେସ୍ କରିଦେଲେ ସେ ବମ୍ଟା ପୁରା ଡିଫ୍ୟୁଜ୍ ହେଇଯିବ, ମାନେ ଯେଉଁଟା ବି ବ୍ଲାଷ୍ଟ ହେବନି ସେ ବମ୍ଟା। ତ କେତେ ମିଟର ପର୍ଯ୍ୟନ୍ତ ତାର ରେଞ୍ଜ ରଖିବାର ବ୍ୟବସ୍ଥା ରହିଛି? ଗୋଟେ ଥର ପ୍ରେସ୍ କରିଦେଲେ 100 ମିଟର ଭିତରେ ଯେତିକି ବମ୍ ଅଛି ସେଟା ଡିଫ୍ୟୁଜ୍ ହେଇଯିବ। ଯେତେବେଳେ ଆତଙ୍କବାଦୀ ଆସୁଛନ୍ତି, ଆତଙ୍କବାଦୀ ଆସିଲା ବେଳେ ଯେଉଁ ଯେତେବେଳେ ଆପଣଙ୍କର ସାଇରନ୍ ବାଜୁଛି, ତାହା କେତେ ମିଟର ପର୍ଯ୍ୟନ୍ତ ତାର ସାଇରନ୍ଟା କେତେ ମିଟର ରେଞ୍ଜରୁ ଆସିଲେ ଆତଙ୍କବାଦୀ ଆସୁଥିବାର ଧରା ପଡ଼ିଯିବ ଏବଂ ସିଏ ମାଟି ତଳୁ ଆସୁ କିମ୍ବା ଆକାଶରୁ ଆସୁ କିମ୍ବା କେଉଁଠୁ ଆସୁଛି ଆସୁ, କେତେ ସମୟ ଲାଗିବ, କେତେ ରେଞ୍ଜ ଭିତରେ ରଖିଛନ୍ତି ତାକୁ? ବର୍ତ୍ତମାନ 20 ମିଟର ରେଞ୍ଜ ଭିତରେ ରଖାହେଇଛି, ଡେମୋ ପାଇଁ ତ 20-30 ମିଟର ଭିତରେ ରେଞ୍ଜ ରଖାହେଇଛି, ବର୍ତ୍ତମାନ 600 ମିଟର ପର୍ଯ୍ୟନ୍ତ ହେଇପାରିବ ଏଇଟା। ତ ଯଦି ଆପଣଙ୍କୁ ଏବେ ଆପଣ ବର୍ତ୍ତମାନ ଚର୍ଚ୍ଚିତ ଜଣେ ଚେହେରା ଯେ ଦେଶ ପାଇଁ ଏତେ ବଡ଼ ପ୍ରୋଜେକ୍ଟ ତିଆରି କରୁଛନ୍ତି, ତ ଏବେ ତ ବର୍ତ୍ତମାନ ମଧ୍ୟ କିଛି ଗଣମାଧ୍ୟମରେ ପ୍ରସାରଣ ହୋଇସାରିଲାଣି, ତ ଏ ବାବଦରେ ଆପଣଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ଆସି ଆପଣଙ୍କୁ ସାକ୍ଷାତ କରି କିଛି ସହଯୋଗ କରିବାର ବନ୍ଦୋବସ୍ତ ରଖିଛନ୍ତି କି ନା ଆସିନାହାନ୍ତି? ନାଇଁ, କିଏ ଆସିନାହାନ୍ତି କି କୌଣସି? ତାହେଲେ ଏବେ ଆପଣ ଏତେ ସୁନ୍ଦର ସବୁ ଜିନିଷ ଗୁଡ଼ିକ କରିଛନ୍ତି, ଆପଣ ସରକାରଙ୍କ ପାଖରୁ କ'ଣ ଚାହୁଁଛନ୍ତି? ଆଉ ଯଦି ଆପଣଙ୍କୁ ଭାରତୀୟ ସେନାବାହିନୀରେ ଆର ବିଭିନ୍ନ ପ୍ରକାର ଯେଉଁ ବୈଦ୍ୟୁତିକ ଉପକରଣ ଆପଣ ତିଆରି କରିଛନ୍ତି ସେନାବାହିନୀର ସୁରକ୍ଷା ପାଇଁ, ତ ତାକୁ ନେଇ ଯଦି ସରକାର ଆପଣଙ୍କୁ ସୁଯୋଗ ଦେବେ ବୋଲି ଆପଣ ଆଶା ରଖିଛନ୍ତି? ହଁ, ଗଭର୍ଣ୍ଣମେଣ୍ଟ ଆମକୁ ଆଶା ରଖିଛୁ, ଆମେ ଗଭର୍ଣ୍ଣମେଣ୍ଟ କୌଣସି ଗୋଟେ ପରମିଶନ ଦେବ, ଏସବୁ ପ୍ରୋଜେକ୍ଟ ବଡ଼ ହିସାବରେ ବନାଯାଉ ବୋଲି, ଦେଶ ପାଇଁ ବନାଯାଉ ବୋଲି ପରମିଶନ ଦେଲେ ଆମେ ବଡ଼ ଭାବରେ ବନେଇବୁ। ତ ଆପଣଙ୍କର ଏତିକି ଯେଉଁ ପ୍ରୋଜେକ୍ଟ କରିଛନ୍ତି, ଏତିକିରେ ଆପଣଙ୍କର ବ୍ୟୟ ବରାଦ କେତେ ଟଙ୍କା ହେଇଛି? ମୋର ଭଙ୍ଗା ଟିଭି ଫିଭି ରେଡ଼ିଓ ମେସିନ୍ କାଢ଼ିକି ଟୋଟାଲ ଅନଲାଇନ୍ ସାମାନ କିଣି ଟୋଟାଲ 7,000 ଟଙ୍କା ଖର୍ଚ୍ଚ ହେଇଛି। ତ
ଆପଣ ପ୍ରଥମରେ କେଉଁ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ ଏବଂ ଏ ବାବଦରେ ଆପଣଙ୍କୁ କାହାର ପ୍ରୋତ୍ସାହନ ଅଧିକା ଅଛି, ଆପଣ କାହାଠୁ କିଛି ବୈଦ୍ୟୁତିକ ଉପକରଣ ନେଇ ଶିଖିଥିଲେ? ମୁଁ ITI କଲେଜରେ ବହୁତ କିଛି ଶିଖିଛି। କେଉଁ ITI କଲେଜ? ଚନ୍ଦ୍ରଗିରି ITI କଲେଜ। କ'ଣ ଶିଖିଥିଲେ, ତାକୁ କ'ଣ ବର୍ତ୍ତମାନ ଡେଭଲପ୍ କରୁଛନ୍ତି? ସେଇଠି ମୁଁ ପ୍ୟାନେଲ୍ ବୋର୍ଡ଼ ଶିଖିଥିଲି, ୱାରିଂ ବି ଶିଖିଛି, ସେନ୍ସର୍ କାମ 50% ଶିଖିଛି, ଜାଲ ମଧ୍ୟ ଅନେକ କିଛି ଶିଖିଛି ସେଇଠୁ। ତ ଆପଣ ଆଜି ଯେଉଁ ଏତେ ଦୂର ସଫଳତା ହାସଲ କରୁଛନ୍ତି, ୟା ପଛରେ ଆପଣଙ୍କର କାହାର ହାତ ରହିଛି ବୋଲି ଆପଣ ଭାବୁଛନ୍ତି? ଆପଣଙ୍କୁ ବାପା ମା କିମ୍ବା ଭାଇ ଭଉଣୀ କିମ୍ବା ସାଙ୍ଗସାଥି, ଆପଣଙ୍କର ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଅଛନ୍ତି, କେଉଁମାନଙ୍କର ପ୍ରୋତ୍ସାହନ ରହିଛି, ଆପଣ ସେମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ମୋତେ ତ ସମସ୍ତେ ସପୋର୍ଟ କରୁଛନ୍ତି, ମୁଁ ଏସବୁ ବନେଇ ବୋଲି କହିଛି ଯେ ମାନେ ଭାଇ ବନ୍ଧୁ ଲକ୍ଷ୍ମୀ ବି ମୋତେ ସପୋର୍ଟ କରୁଛି ଭୁଲ କାମ କରିବାରେ, ଅନେକ କିଛି ଲୋକ ସପୋର୍ଟ କରୁଛନ୍ତି, ଯାହାକୁ ବି କହି ହଁ ଠିକ୍ ଅଛି ଏଇଟା ଭଲ ପ୍ରୋଜେକ୍ଟ ଏଇଟା ବନା, ଆଗକୁ କ'ଣ ଅସୁବିଧା ସୁବିଧା ଅଛି ହେଲେ ଆମକୁ ଆମେ ଯାହା ମଧ୍ୟ ସାହାଯ୍ୟ କରୁ କ'ଣ ବି କହିଛନ୍ତି ଯାହାକୁ ହେଲେ। ତ ନିଶ୍ଚୟ ଭାବେ ଆମ ସହିତ ତ ବର୍ତ୍ତମାନ ଲକ୍ଷ୍ମୀ ଭାଇ ମଧ୍ୟ ଅଛନ୍ତି, ଯିଏକି ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଥିଲେ ବୋଲି କହିଛନ୍ତି। ତ ଲକ୍ଷ୍ମୀ ବାବୁ, ଆପଣ ସମୀରକୁ କିଭଳିଆ ସହଯୋଗ କରୁଥିଲେ ଏବଂ ଆପଣ ସେ ଦିନ ରାତି କିଭଳିଆ ପରିଶ୍ରମ କରୁଥିଲେ? ଆମେ ରାତି ଦିନ କାମ କରିବା, ମାନେ ଟୋଟାଲ 20 ଦିନ ହେଲା କାମ କରୁ, ଆଉ ଆମେ ଭାବିଲୁ ଯେ ଗୋଟେ ଜିନିଷଟି କେମିତି ଆଗକୁ ସକ୍ସେସ୍ ହେଉ ବୋଲିକି। ତ ବର୍ତ୍ତମାନ ଏବେ ଯେଉଁ ଏତିକି ସକ୍ସେସ୍ ହେଇଛି, ଆପଣମାନେ କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛି। ତ ନିଶ୍ଚିତ ଭାବେ ଯାହା ଶୁଣିପାରୁଥିଲେ, ତ ସାଙ୍ଗ ମଧ୍ୟ କହୁଥିଲେ ଯେ ତାଙ୍କୁ ପୂର୍ଣ୍ଣ ସହଯୋଗ କରୁଥିଲେ, ଏବଂ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଯେ ସ୍ଥାନୀୟ ଗ୍ରାମବାସୀ ମଧ୍ୟ ଅଛନ୍ତି ଏବଂ ତା ସହିତ ବୈଦ୍ୟୁତିକ ସରଞ୍ଜାମ ଯେଉଁ ସମୀରର ଏଇ ଯେଉଁ ମନୋବୃତ୍ତି, ଯେଉଁ ଇଚ୍ଛା ଶକ୍ତି ପାଇଁ ଏତେ ଗୁଡ଼ିଏ ଜିନିଷ ଯେଉଁ କରୁଛନ୍ତି, ଖୁସି ତାଙ୍କର ବିଦ୍ୟାଳୟର ଯିଏକି ଅଧ୍ୟକ୍ଷ ମଧ୍ୟ ଆସିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ସାର୍ ଆପଣଙ୍କୁ ଅର୍ଗସ ନ୍ୟୁଜ୍କୁ ପ୍ରଥମେ ସ୍ୱାଗତ ଜଣାଉଛି ଯେ ଆପଣଙ୍କର ବିଦ୍ୟାଳୟର ବା ଆପଣଙ୍କର ଅନୁଷ୍ଠାନର ଜଣେ ଛାତ୍ର ଆଜି ଏତେ ସୁନ୍ଦର ଜିନିଷ ତିଆରି କରୁଛନ୍ତି ଯାହାକି ସାରା ଭାରତ ବର୍ଷ ପାଇଁ ଏକ ଗୌରବର ବିଷୟ ହେବାକୁ ଯାଉଛି, ତ ତାକୁ ନେଇକି ସାର ଭାରତ ସରକାର ହୁଅନ୍ତୁ ବା ରାଜ୍ୟ ସରକାର ତାକୁ କିଭଳିଆ ବ୍ୟବସ୍ଥା କଲେ ସେ ଆହୁରି ଅନେକ ଜିନିଷର ମାନେ ଆହୁରି କିଛି ଉଦ୍ଭାବନ କରିପାରନ୍ତା? ନିଶ୍ଚିତ ଭାବରେ ଅନୁଷ୍ଠାନ ପାଇଁ ଗୌରବର ବିଷୟ, ଗର୍ବ ଗୌରବର ବିଷୟ, ମୁଁ ମଧ୍ୟ ଖୁସି ଏବଂ ସମୀର ପ୍ରଧାନୀ ଯେହେତୁ ଏଭଳିଆ ପିଲା, ବିଦ୍ୱାନ ପିଲା ଆମର ଅନୁଷ୍ଠାନରୁ ପାସ୍ କରିକି ଏଭଳିଆ ଗୋଟେ ଉପକରଣ କରିବାରେ ସକ୍ଷମ ହୋଇଛନ୍ତି, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି। ଏବଂ ମୁଁ ଭାବୁଛି ଯେ ଆମକୁ କିଛିଟା ସହଯୋଗ ଦରକାର, ପ୍ରତ୍ୟେକ ସ୍ତରରେ ତାଙ୍କୁ ସହଯୋଗ ଦରକାର, ତାଙ୍କର ଉଦ୍ୟମକୁ ପ୍ରଶଂସା କରିବା ଦରକାର ଏବଂ ତାଙ୍କର ପ୍ରୋଜେକ୍ଟକୁ ସ୍ୱୀକୃତି ଦେବା ଦରକାର। ପ୍ରଥମେ ସ୍ୱୀକୃତି ଦେଲେ ସେ କିଛିଟା ଆଗକୁ ଯାଇପାରିବ ବା ସେ ବାବଦକୁ ସେ କିଛିଟା ପ୍ରୋତ୍ସାହନ ପାଇପାରିବ, ଏବଂ ମୁଁ ଅନୁରୋଧ କରିବି ପ୍ରଶାସନ ମଧ୍ୟ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ପ୍ରଧାନୀକୁ ସହଯୋଗ କରିବା ପାଇଁ ହାତ ବଢ଼ାନ୍ତୁ। ତତ୍ସହିତ ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରଶାସନ ତରଫରୁ କିଛି ଯଦି ସହଯୋଗମୂଳକ ପଦକ୍ଷେପ ପାଇଁ କିଛି ଗୋଟେ ଲିଖିତ ଆକାରରେ ଯଦି ସରକାରଙ୍କର ଅବଗତ ନିମନ୍ତେ ଜଣାନ୍ତେ ତାହେଲେ ଆହୁରି କିଛି ହୋଇପାରନ୍ତା। ଏବଂ ତତ୍ସହିତ ମୁଁ ମଧ୍ୟ ଆଉ କିଛି ଜାଣିବାକୁ ଚାହିଁଲି ଯେ ସେ ଗୋଟେ ଏମିତି କିଛି ଉପକରଣ ମଧ୍ୟ ସେ ନୂଆ ପ୍ରୋଜେକ୍ଟ ଉପରେ ମଧ୍ୟ କାମ କରୁଛନ୍ତି ଯେଉଁଥିରେ କି ସେ ବମ୍ ଡିଫ୍ୟୁଜ୍ କିମ୍ବା ବୁଲେଟ୍ ଡିଫ୍ୟୁଜ୍, ଯେଉଁ ବନ୍ଧୁକରେ ଗୁଳି ଅଛି ତାକୁ ମଧ୍ୟ ଡିଫ୍ୟୁଜ୍ କରିହେବ, ଯଦ୍ୱାରା କି କେହି ଜଣେ ଗୁଳି ମାରିବା ପୂର୍ବରୁ ସେ ଗୁଳିଟା ଅକାମୀ ହୋଇଯିବ। ଯାହା ହଉ ଏ ଜିନିଷଟା ଶୁଣିକି ମୋତେ ବହୁତ ଖୁସି ଲାଗୁଛି ଏବଂ ମୁଁ ଭାବୁଛି ଆଗାମୀ ସମୟରେ ଯଦି ଏଇଭଳିଆ ଯୁବ ବିଜ୍ଞାନୀଙ୍କୁ ଯଦି କିଛି ପ୍ରୋତ୍ସାହନ ଦିଆଯାଏ, ପ୍ରୋତ୍ସାହନ ରାଶି ବାବଦକୁ ଯଦି ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା କରାଯାଏ ତାହେଲେ ମୁଁ ଭାବୁଛି ଏଭଳିଆ ଯୁବ ବିଜ୍ଞାନୀ ଏ ଦେଶକୁ ଆଗକୁ ବଢ଼େଇବାରେ ସହାୟକ ହୋଇପାରିବେ। ଯେହେତୁ ଆପଣ ଗୋଟେ ଛାତ୍ର, ଏହାକୁ ନେଇକି ଆପଣ କେତେ ଗର୍ବ ଅନୁଭବ କରୁଛନ୍ତି? ଗର୍ବଟା ତ ସେ ଆମେ ପ୍ରକାଶ କରିବାରେ କଷ୍ଟ ହେବ ଏବଂ ନିହାତି ଭାବରେ ଅନୁଷ୍ଠାନ ପାଇଁ ବହୁତ ବଡ଼ ଗର୍ବ ଗୌରବର ବିଷୟ। ନିଶ୍ଚିତ ଭାବେ ଆଜି ସମୀରଙ୍କର ଏଇଭଳି କଳାକୃତି ବା ଏଇଭଳି ଯେଉଁ ବୈଦ୍ୟୁତିକ ସରଞ୍ଜାମ ତିଆରି କରିବା ଏବଂ ସେନାବାହିନୀର ସୁରକ୍ଷା ବଳୟ ପାଇଁ ଯେଉଁ ପ୍ରକାର ସେ ଉପକରଣ ତିଆରି କରିଛନ୍ତି ତାହାକୁ ନେଇକି ତ ବର୍ତ୍ତମାନ ଅଞ୍ଚଳବାସୀ ମଧ୍ୟ ଖୁସି ବ୍ୟକ୍ତ କରୁଥିବା ବେଳେ ଅଧ୍ୟକ୍ଷ ମଧ୍ୟ ତାଙ୍କର ଖୁସି ବ୍ୟକ୍ତ କରୁଛନ୍ତି, ସାଙ୍ଗସାଥି ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି। ତଥାପି ଯେହେତୁ ସିଏ ପ୍ରକୃତରେ ଜଣେ ସମୀର ହେଉଛନ୍ତି, ଯେହେତୁ ଆମ ଚନ୍ଦ୍ରଗିରି ଗାଁର ନଡ଼ିଆ ସାହିର ଜଣେ ବାସିନ୍ଦା, କିନ୍ତୁ ସେହି ଗାଁର ବା ସେହି ସାହିର ତାଙ୍କ ଘର ପଡ଼ିଶା ଲୋକ ମଧ୍ୟ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ କିଛି ଆଲୋଚନା କରିବା ତ ଏଇଟାକୁ ନେଇକି ସେ କ'ଣ କହିବେ, ଯେହେତୁ ଆମ ସହିତ ଗୌରୀ ଭାଇନା ଅଛନ୍ତି ଯିଏକି ତାଙ୍କ ଘର ପଡ଼ିଶା ଲୋକ, ତ ସିଏ ତାଙ୍କ ବାବଦରେ କ'ଣ କହିବା ପାଇଁ ଚାହୁଁଛନ୍ତି? ସମୀର ଯିଏକି ସେ ମୋ ପୁତୁରା, ଆଉ ମୁଁ ବୈଦ୍ୟୁତିକ ଗଣମାଧ୍ୟମକୁ ଅନୁରୋଧ କରୁଛି ଯେ ସେ ଯେଉଁଭଳି ପ୍ରକାର ଯେଉଁ ତା'ର ନିଜ ଇଣ୍ଟରେଷ୍ଟରେ ଯେଉଁଭଳି ପ୍ରକାର ଉଦ୍ଭାବନ କରିଛି ଆପଣମାନେ ତାହାକୁ ପ୍ରଚାର ଏବଂ ପ୍ରସାର କରନ୍ତୁ, ଯାହାକି କେନ୍ଦ୍ର ସରକାର ପାଖରେ ମଧ୍ୟ ପହଞ୍ଚିପାରିବ ଆଉ ପ୍ରଶାସନ
ତାକୁ କିଛି ସହାୟତା ଦେଲେ ସେ ଆହୁରି ଆଗକୁ ଉନ୍ନତି କରିପାରିବେ। ନିଶ୍ଚୟ ଯାହା ଶୁଣିପାରୁଥିଲେ ଯେ ସମସ୍ତଙ୍କର ଗୋଟିଏ ଇଚ୍ଛା ଯେ ସରକାର ସମୀର ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ସମୀରକୁ ଅଧିକ ପ୍ରୋତ୍ସାହନ ଯୋଗାଇ ଦେଲେ ସିଏ ଅନେକ ନୂଆ ନୂଆ ଜିନିଷ ମଧ୍ୟ ଉଦ୍ଭାବନ କରିବେ ବୋଲି ଆଶା ରଖିଛନ୍ତି। ଏବଂ ସମୀର ମଧ୍ୟ କହୁଥିଲେ ଯେ ସିଏ ଯଦି ଭାରତୀୟ ସେନାବାହିନୀରେ ତାଙ୍କୁ ଯଦି ସୁଯୋଗ ମିଳେ ତାହେଲେ ସିଏ ଭାରତୀୟ ସେନାବାହିନୀର ବିଭିନ୍ନ ପ୍ରକାର ସୁରକ୍ଷା କବଚ ନେଇ ସିଏ ନିଶ୍ଚିତ ଭାବେ ଆହୁରି ଅନେକ ଉଦ୍ଭାବନ କରିବେ ବୋଲି ଆଶା ରଖିଛନ୍ତି। ତେବେ ଦେଖାଯାଉ ଏ ବାବଦରେ ସମୀରକୁ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର କିଭଳି ଭାବେ ପ୍ରୋତ୍ସାହନ ଯୋଗାଇବେ ଏବଂ ସମୀରର ଯେଉଁ ଉପକରଣ ନିର୍ମାଣରେ ଆହୁରି ଅଧିକ ଉତ୍ତରୋତ୍ତର ଉନ୍ନତି କରିପାରିବେ ତାକୁ ଏବେ ଅଞ୍ଚଳବାସୀଙ୍କ ଅପେକ୍ଷା। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନ, ଅର୍ଗସ ନ୍ୟୁଜ୍।